କରୁଛି ଓଡ଼ିଶାର ସେଇ ଦୁର୍ଦାନ୍ତ ଖଳନାୟକ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ଆୱାଜ ଆଉ ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ ରାଇମୋହନ ପରିଡ଼ା। ସଦୁରା ଭଗବାନ ମତେ ସବୁ ଦେଇଛନ୍ତି ରେ ଇଜ୍ଜତ ଦୌଲତ ସୌରଭ କୋଉଥିରେ ଟିକେ ବି କମି କରିନାହାନ୍ତି। ହେଲେ ଗୋଟିଏ ଜିନିଷ ଦେଲେ ନାହିଁ ସେଟା ହଉଛି କ୍ଷମା। ମୋ ଜୀବନରେ ମୁଁ କେବେ କାହାକୁ କ୍ଷମା କରିନି ହାରାମ ଜାନା। ଏବେ ସାହସ ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି